ରାମ୍ପରେ ଆଧୁନିକ ସମ୍ବଲପୁରୀ ପୋଷାକର ଜଲବା। ସମ୍ବଲପୁରୀ ଡିଜାଇନ୍ର ଡ୍ରେସ୍ ପିନ୍ଧି ଲୋକଙ୍କ ମନ ମୋହିଲେ ରାଜ୍ୟ ଓ ରାଜ୍ୟ ବାହାରର ମଡେଲ। ସମ୍ବଲପୁରରେ ଆୟୋଜିତ ହୋଇଥିଲା ଏହି ସ୍ୱତନ୍ତ୍ର ଫ୍ୟାସନ ଶୋ। କ୍ରପ୍ ଟପ୍, ପାଲାଜୋ, ସ୍କର୍ଟ, ମ୍ୟାକ୍ସି ଡ୍ରେସ୍, ଜ୍ୟାକେଟ୍, ମହିଳା ଓ ପୁରୁଷଙ୍କ ଭଳିକି ଭଳି ଡିଜାଇନର୍ ଡ୍ରେସ୍ ଓ ଶାଢ଼ୀ, ଆଉ ସବୁ ସମ୍ବଲପୁରୀ ବସ୍ତ୍ରରେ ତିଆରି। ସମ୍ବଲପୁରରେ ଆୟୋଜିତ ଫ୍ୟାସନ ଓଭରରେ ସମ୍ବଲପୁରୀ ବସ୍ତ୍ରରେ ନିର୍ମିତ ଆଧୁନିକ ଡିଜାଇନର ୱେର୍ ସହ ରାମ୍ପକୁ ଓହ୍ଲାଇ ଜଲ୍ୱା ଦେଖାଇଥିଲେ ରାଜ୍ୟ ଓ ରାଜ୍ୟ ବାହାରର ମଡେଲ। ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସମ୍ବଲପୁରରେ ଆୟୋଜିତ ହୋଇଥିଲା ଏହି ଫ୍ୟାସନ ଶୋ। ଲାଷ୍ଟ ଇୟର୍ ଏଇଟା ଫାର୍ଷ୍ଟ ସିଜନ୍ରେ ହେଇଥିଲା, ଏଥର ସେକେଣ୍ଡ ସିଜନ୍ରେ ହେଉଛେ। ତ ସେମାନଙ୍କୁ ନେଇକରି ଆମେ ସମ୍ବଲପୁରୀ ଆଉଟଫିଟ୍ ଏତେ ପ୍ରକାର ଅଛେ, କିନ୍ତୁ ଆମେ ଜାଣିନାଇଁ ପାର୍ବା ଯେ କେନ୍ତା ଜାଗାରେ ଯାଇକିନା କେନ୍ତା ଆମେ ଡ୍ରେସ୍ ଆଣିପାର୍ମା। ତ ତାକେ ନେଇକରି ଆମକୁ ଏଇ ପ୍ରୋଗ୍ରାମ ବହୁତ ହିସାବରେ ଅର୍ଗାନାଇଜ୍ କରାଯାଏ। ତ ସେଇ ସମ୍ବଲପୁରୀ ଆଉଟଫିଟ୍ କେ ନେଇକରି କେନ୍ତା ଆମେ ଆଗେ ବଢ଼ିପାର୍ମା, କେନ୍ତା ଜାଣିପାର୍ମା, ସେ ଉପରେ ପ୍ରୋଗ୍ରାମଟା। ଭେରି ନାଇସ୍, ଆଇ ଲାଇକ୍ ଦି ୱର୍କ ଆଣ୍ଡ ଇଟ୍ସ ଭେରି ବ୍ୟୁଟିଫୁଲି ଡନ୍। ଇଏ ଯେଉଁ ଶାଢ଼ୀ ହେ, ଯେଉଁ କୁର୍ତ୍ତିଜ୍ ହେ, ବହୁତ ସୁନ୍ଦର, ମତଲବ ବହୁତ ବ୍ୟୁଟିଫୁଲି ଡନ୍ ହେ। तो ये बहुत अच्छे चले। तो आउटफिट है बहुत क्लासी है एंड यहाँ का जो मतलब हेरिटेज ये तो दिख रहा है, तो बहुत लाइट है एंड यहाँ का हेरिटेज को ये दिखा रहा है, तो बहुत अच्छा लग रहा है एंड सबसे अच्छी है, बहुत मतलब सबका बस का है। फैशन और भारी ड्रेस कलेक्शन को अनेक पसंद कर छंती। ସମ୍ବଲପୁରୀ କପଡ଼ାରେ ସବୁ ପ୍ରକାର ଡିଜାଇନ୍ର ପୋଷାକ ତିଆରି କରାଯାଇପାରିବ ଏବଂ ଏହା ସମସ୍ତଙ୍କ ମନପସନ୍ଦର ହୋଇପାରିବ ବୋଲି ଆୟୋଜକ କହିଛନ୍ତି। ସମ୍ବଲପୁରୀ ଡ୍ରେସ୍ ପୁରା ୱାର୍ଲଡ଼ରେ ଫେମସ୍ ଅଛି, କିନ୍ତୁ ତାକୁ ଟିକେ ଆମେ ଯେଉଁ ବୁଣକାରମାନେ ଅଛନ୍ତି ତାଙ୍କୁ ଗୋଟେ ମାର୍କେଟ ମାନେ ଫ୍ୟାସନ୍ ମାର୍କେଟରେ ତାଙ୍କୁ ମେନ୍ ଷ୍ଟ୍ରିମ୍ରେ କେମିତି ଆମେ ଆଣିବା ତାଙ୍କୁ, ସେଥିପାଇଁ ଆମେ ଅର୍ଗାନାଇଜ୍ କରୁଛୁ। ନା ଜେନେରାଲି କ'ଣ ହୁଏ କି ଆମେ ସର୍ଟ ପ୍ୟାଣ୍ଟ ବନେଇ ଦେଉ ସମ୍ବଲପୁରୀର, ସରିଯାଉ। ତାକୁ ଷ୍ଟାଇଲିଶ୍ ଡ୍ରେସ୍ କଲେ ତାର ଚାହିଦା ବଢ଼ିବ, ଚାହିଦା ବଢ଼ିଲେ ବୁଣକାରମାନଙ୍କୁ ବି ଫାଇଦା ହେବ। ଆର ଉଦ୍ଦେଶ୍ୟ ହେଲା ମୁଖ୍ୟ ଉଦ୍ଦେଶ୍ୟ ରହିବ। ଏଭଳି ଫ୍ୟାସନ୍ ଶୋ ଅଧିକରୁ ଅଧିକ ଆୟୋଜିତ ହେଲେ ଆଧୁନିକ ସମ୍ବଲପୁରୀ ପୋଷାକର ଲୋକପ୍ରିୟତା ଏବଂ ମାର୍କେଟ ବଢ଼ିବ ବୋଲି ଲୋକେ ଆଶା ରଖିଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।